ରାଜ ୱେଲକମ୍ ଟୁ ମାଇ ତୁପ୍ ପେଜ୍ ମୁଁ ରାଜ ଆଉ ଆପଣମାନେ ଦେଖୁଛନ୍ତି ମୈତପ ଚିହ୍ନା ରାଇସ୍ ଅଫିସିଆଲ ୟୁଟ୍ୟୁବ୍ ପେଜ୍ ଆଉ ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଉ ଆପଣମାନେ ଏମିତିକା ଭିଡ଼ିଓ ପାଇବାକୁ ଚାହୁଁଛନ୍ତି ହେଲେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ଏବଂ ସେୟାର ନିଶ୍ଚୟ କରିବେ ଆପଣଙ୍କ ସାଙ୍ଗସାଥିମାନଙ୍କ ସହିତ ଏବଂ ଆପଣମାନେ ମଧ୍ୟ ଆମର ଏମିତିକା ଟୁରିଜମ୍ ଭିଡ଼ିଓ ଅପଡ଼େଟ୍ସ ପାଇବାକୁ ଚାହୁଁଛନ୍ତି ହେଲେ ନିଶ୍ଚୟ ଆମ କମେଣ୍ଟ ମଧ୍ୟରେ ଜଣାନ୍ତୁ। ଲଗ୍ନ ପିକନିକ ନି ହେବ ତାହେଲେ କ୍ୟାମେରା ବାହାର ବୋଲେ ଲେଇଯାବ ସଟକେ ଜୁମକେ କଳିଯୁଗର ଗୃହ ଭାସମାନ ଅବସ୍ଥାରେ ଆମେ ନଦୀବନ୍ଧ ମଝିରେ ଅଛି। ଆମେମାନେ ଦେଖୁଛୁ ଫ୍ରେଣ୍ଡସ୍, ଆଉ ସେଠିକି ଯିବାକୁ ଇଚ୍ଛା ପ୍ରକାଶ ହେଉଛି କିନ୍ତୁ ଆମ ତ ଏଠି ପହଣ ଆସିନି ଫ୍ରେଣ୍ଡସ୍, ତେଣୁକରି ଆପଣମାନେ ଏଠି ଖେଳ ଦେଖିକି ଏଞ୍ଜୟ କରୁଛୁ। ଆମେ ମୁଖ୍ୟ ରାସ୍ତା ଉପରୁ ଆପଣମାନେ ଦେଖନ୍ତୁ ଆଉ ଆପଣଙ୍କୁ ଦେଖାଉଛି ଏତେ ବଡ଼ ଜଡ଼ରାଶି ଦୃଶ୍ୟ, ମୋ ଆଖି ମଧ୍ୟ ପାଉନି ଫ୍ରେଣ୍ଡସ୍। ଏମିତିକା ଦୃଶ୍ୟ ଆଗକୁ ମଧ୍ୟ ଏମିତିକା ଦୃଶ୍ୟ ଆପଣଙ୍କୁ ଦେଖାଉଥିବା, ତେଣୁକରି ଆମ ଭିଡ଼ିଓଟିକୁ ଭଲ ଲାଗିଲେ ଲାଇକ୍ ସେୟାର ଏବଂ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଏମିତିକା ଭଲ ଜାରି ରଖନ୍ତୁ ଫ୍ରେଣ୍ଡସ୍। ଆଉ ଆପଣମାନଙ୍କୁ ଏମିତିକା ଦୃଶ୍ୟ ଆଗକୁ ମଧ୍ୟ ଦେଖାଉଥିବା, ତେଣୁକରି ଆପଣମାନେ ଆମକୁ ସପୋର୍ଟ ଜାରି ରଖନ୍ତୁ ଫ୍ରେଣ୍ଡସ୍। ଆଉ ମାତା କିଛି କୁହନ୍ତୁ ଆମର ସମ୍ବଲପୁର ଯାତ୍ରାର କିପରି ଆପଣଙ୍କର ଏକ୍ସପିରିଏନ୍ସ ଥିଲା କରିବ? ଆଜ୍ଞା, ଆମେ ତ ହାରାସମେଣ୍ଟ ହେଇଯାଉଛୁ, କିଛି ତ ଆମକୁ ଆମେ ଦେଖି ପାଉନୁ, ଖାଲି ଡ୍ୟାମ୍ଟା ଟିକେ ଦେଖିଲୁ, ମାଛ ଧରିଲେ ଆଉ କ'ଣ କରିବା, ପୁଲିସ ତ ମନା କରିଦେଲା ଯିବା ପାଇଁ, ଆଉ କ'ଣ କରିବା, ଭଲ ଲାଗୁନି, ଯାଉଛୁ ଆଉ ଟିକେ ଆଗକୁ ଯଦି ମିଳିପାରିବା ହେଲେ, ଆଜି ଦେଖିକି ଯିବା ମାନେ ଯିବା, ଅଲଗା ରାସ୍ତା ଦେଇକି ଯାଉଛୁ ବାଡ଼ିକା। ନା ଆଜ୍ଞା, ମୁଁ କିଛି କହିବିନି, ମୋତେ ଜମା ଭଲ ଲାଗିଲା ନାହିଁ, ଆମକୁ ପୋଲିସ ମାନେ ଯିବା ପାଇଁ ଦେଲେନି, ଏତିକି କହିବା ପାଇଁ କେତେ ବାଟ ହବ ମିନିମମ୍ କିଲୋମିଟର ହବ
ହାଏ ଫ୍ରେଣ୍ଡସ୍, ଦେଖିପାରୁଛନ୍ତି ଡଙ୍ଗା ମାଧ୍ୟମରେ ମାଛ ଧରାହେଉଛି। ଆପଣମାନେ ଦେଖନ୍ତୁ ଫ୍ରେଣ୍ଡସ୍, ଆମର କେଉଁଟ ଭାଇମାନେ ପ୍ରଥମ ସମୟରେ ଦେଖାଉଛି ଭିଉ, ଏମିତିକା ଜାଲ ମାଧ୍ୟମରେ ଅଣାଯାଉଛି। ଆମର କେଉଁଟ ଭାଇମାନେ ଆଣିଛନ୍ତି, ଦେଖନ୍ତୁ ଫ୍ରେଣ୍ଡସ୍ ସିନିକ୍ ଭିଉ। ଆଉ ଏପଟେ ଦେଖୁଛନ୍ତି ଲୋକମାନଙ୍କର ଏତେ ଭିଡ଼ ମାତ୍ରାରେ ମାଛ ଆସିଛନ୍ତି, ଦେଖୁଛନ୍ତି ଫ୍ରେଣ୍ଡସ୍। ଆମର ମାହାତ ଗାଁ ଏପଟେ ଦେଖୁଛନ୍ତି, ବର୍ତ୍ତମାନ ମୋତେ କ୍ୟାମେରା ନେଉଛନ୍ତି। ଆପଣ ଦେଖିପାରୁଛନ୍ତି ମାହାତ ଗାଁ, ଜାଣିପାରୁନି ଟେଷ୍ଟ ଖାଇଲା ପରେ ଜଣାପଡ଼ିବ। ଠିକ୍ ଅଛି, ଏବେ ଟ୍ରାଏ କରିବା ଟେଷ୍ଟ କେମିତି ଲାଗୁଛି। ଆମର ଆଇସ୍କ୍ରିମ୍ ଫ୍ରେଣ୍ଡସ୍, ମ୍ୟାଙ୍ଗୋ ଫ୍ରୁଟ୍ ପିଉଛୁ। ଆଉ ଆପଣମାନଙ୍କୁ ବର୍ତ୍ତମାନ ରିଲାକ୍ସ ହେଲା ପରେ ଆପଣମାନଙ୍କୁ ବୁଲିକି ଦେଖାଇବି ଫ୍ରେଣ୍ଡସ୍। ଚାଲନ୍ତୁ ଫ୍ରେଣ୍ଡସ୍, ଜବାହର ଉଦ୍ୟାନକୁ ପ୍ରବେଶ କରିବା। ଚାଲନ୍ତୁ ଫ୍ରେଣ୍ଡସ୍, ରୋପୱେ ମଧ୍ୟ ମୁଁ ଆପଣଙ୍କୁ ନେଉଛି। ଫର୍ଟାଇଲ୍ ଏଲିଫେଣ୍ଟ ଦେଖନ୍ତୁ, ଆମର ଜଙ୍ଗଲୀ ହାତୀ ଆସବେ। ବର୍ତ୍ତମାନ ମୁଁ ରୋପୱେ ଟିକେଟ୍ କାଉଣ୍ଟର୍କୁ ଯାଉଛି, ଆପଣ ମଧ୍ୟ ଦେଖୁଛନ୍ତି। ମିଷ୍ଟର ଲଗ୍ନ ମହାଶୟ ଆସୁଛନ୍ତି ଆମ ସମସ୍ତଙ୍କୁ, ଦେଖନ୍ତୁ ଏପିକ୍ ରିଆକ୍ସନ୍, ବହୁତ ଭଲ ଗାର୍ଡ଼େନ୍ ଓ ନଜର ଅନ୍ଦାଜ ଦେଖିଛନ୍ତି। ଫଟୋ ପାଇଁ ସୁନ୍ଦର ଲୋକେସନ୍, ବ୍ୟୁଟିଫୁଲ୍ ପ୍ଲେସ୍। ପଶ୍ଚିମ ଓଡ଼ିଶାରେ ମଧ୍ୟ ଏମିତିକା ଜାଗା ଆପଣମାନେ ପାଇପାରିବେ, ତେଣୁକରି ଥରେ ମାତ୍ର ରକୁଦ କାନ୍ଦିମାନଙ୍କୁ ଆସିପାରିବେ ଆପଣମାନେ। ଆମେ ମଧ୍ୟ ଆସି ବହୁତ ଏନ୍ଜୟ କଲୁ। ଏପଟେ ଦେଖନ୍ତୁ ଫ୍ରେଣ୍ଡସ୍, କିପରି ଫ୍ଲାୱାର ଗାର୍ଡ଼େନ୍ କଲରଫୁଲ୍ ଲାଗୁଛି। ମାତା କିଛି କୁହନ୍ତୁ, ଆମର ସମ୍ବଲପୁର ଯାତ୍ରା କିପରି ଆପଣଙ୍କର ଏକ୍ସପିରିଏନ୍ସ ଥିଲା? ଖୁସି ଲାଗୁଛି ଆଜ୍ଞା, ଏଠି ଆସିକି ଆମକୁ ଦେଖିକି, କେବେ ତ ଆସିନଥିଲୁ, ଫାର୍ଷ୍ଟ ଟାଇମ୍ ଆସିଛୁ, ବହୁତ ଖୁସି। ଆମ ସହିତ କ୍ୟାମେରା ପଛରେ ଯାହା ବି ଘଟେ ଫ୍ରେଣ୍ଡ, ସେସବୁକୁ ଜାଣିବାକୁ ଚାହୁଁଛନ୍ତି, ଆମ ଇନଷ୍ଟାଗ୍ରାମ ପେଜ RJ 143 1040 କୁ ଫଲୋ କରନ୍ତୁ।